ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି। ଆଜିର ଦିନରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ପୂଜା କରାଯାଏ। ପ୍ରଭୁ ଗଜାନନଙ୍କ ବାହନ ମୂଷା ବୋଲି ଆମେ ସମସ୍ତେ ଜାଣିଛନ୍ତି। ହେଲେ କିଭଳି ଗୋଟିଏ ଛୋଟ ମୂଷା ପ୍ରଭୁଙ୍କର ବାହନ ହେଲା, ସେ ବିଷୟରେ ଆପଣ ଜାଣିଛନ୍ତି କି? ଏହାକୁ ନେଇ ଅନେକ କାହାଣୀ ରହିଛି। ଗଜାମୁଖସୁର ନାମକ ଏକ ରାକ୍ଷସ ପରାକ୍ରମ ଦେଖାଇ ଦେବତାମାନଙ୍କ ପ୍ରତି ଅନ୍ୟାୟ କରୁଥିଲା। ସମସ୍ତ ଦେବତାଗଣ ସେହି ରାକ୍ଷସ କବଳରୁ ରକ୍ଷା କରିବା ପାଇଁ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରିଥିଲେ। ଦେବତାମାନଙ୍କ କଥା ରକ୍ଷା କରି ଶ୍ରୀ ଗଣେଶ ଗଜାମୁଖାସୁର ରାକ୍ଷସ ସହିତ ଯୁଦ୍ଧ କରିଥିଲେ। ରାକ୍ଷସ ଦେବତାଙ୍କଠୁ ବରପ୍ରାପ୍ତ କରିଥିଲା ଯେ କୌଣସି ଅସ୍ତ୍ରରେ ସେ ମରିବ ନାହିଁ। ଯୁଦ୍ଧରେ ପ୍ରଭୁ ଗଣେଶ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ରାକ୍ଷସଙ୍କୁ ପରାଜିତ କରିପାରିନଥିଲେ। ତାପରେ ବୁଦ୍ଧି ବଳରେ ନିଜ ଦାନ୍ତରେ ରାକ୍ଷସକୁ ନିହତ କରିବାକୁ ଚେଷ୍ଟା କଲେ। ଏଥିରେ ରାକ୍ଷସ ଭୟଭୀତ ହୋଇ ମୂଷା ରୂପ ଧାରଣ କରି ପଳାୟନ କରୁଥିଲା, କିନ୍ତୁ ସେ ପ୍ରଭୁ ଗଣେଶଙ୍କ ହାତରେ ଧରା ପଡ଼ିଯାଇଥିଲା। ମୃତ୍ୟୁ ଭୟରେ ରାକ୍ଷସ କ୍ଷମା ମାଗିବାରୁ ଶ୍ରୀ ଗଣେଶ ତାଙ୍କୁ ଜୀବନଦାନ ଦେଇ ନିଜ ବାହନ କରିଥିଲେ। ଉପରୋକ୍ତ କାହାଣୀରୁ ଏହି ଶିକ୍ଷା ମିଳିଲା ଯେ ଶ୍ରୀ ଗଣେଶ ମୂଷାର ଗର୍ବ ଅହଙ୍କାରକୁ ଭାଙ୍ଗି ତାଙ୍କୁ ବାହନ ରୂପରେ ଗ୍ରହଣ କଲେ। ସର୍ବଦା ଗର୍ବ ଏବଂ ଅହଙ୍କାରଠାରୁ ଦୂରେଇ ରହିବା ନିଜ ପାଇଁ ଏବଂ ସମାଜ ପାଇଁ ଭଲ। ସାଧାରଣତଃ ମୂଷାମାନଙ୍କର କାର୍ଯ୍ୟ ହେଲା କାଟିବା, ଲୁଟିବା ଏବଂ ଚୋରାଇବା। ଖଳ ପ୍ରକୃତିର ଲୋକଙ୍କ ସଦୃଶ ମୂଷାର କାର୍ଯ୍ୟକଳାପ। ଭଗବାନ ଶ୍ରୀ ଗଣେଶଙ୍କ ବାହନ ମୂଷା ଅନେକ କିଛି ସଂକେତ ଦେଇଥାଏ। ଯେଉଁମାନେ ଖରାପ ପ୍ରକୃତିର ଲୋକ ଓ ପାପୀ ହୋଇଥାନ୍ତି, ସେମାନେ ଶ୍ରୀ ଗଣେଶଙ୍କ ଶରଣାପନ୍ନ ହେଲେ ତାଙ୍କ ଜୀବନଧାରା ବଦଳିଯାଏ। ସମସ୍ତେ ଜାଣନ୍ତି ଯେ ମୂଷା ଏକ ସର୍ବଗ୍ରାସୀ ପ୍ରାଣୀ, ଯାହାର ସବୁ ଖାଇବା ଏବଂ ପାଇବାର ଇଚ୍ଛା ଥାଏ। ମଣିଷ ମନରେ ଯେଉଁ ପ୍ରବଳ ଇଚ୍ଛା ଥାଏ, ତାକୁ ନିଜ ଅଧୀନରେ ରଖିବା ପାଇଁ ମୂଷାଠାରୁ ପ୍ରେରଣା ମିଳିଥାଏ। ସେହିପରି ପାର୍ବତୀ ନନ୍ଦନଙ୍କୁ ପୂଜା କରି କାର୍ଯ୍ୟ ଆରମ୍ଭ କଲେ ସବୁକିଛି କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହୁଏ। ସେ ହେଉଛନ୍ତି ଜ୍ଞାନଦାତା, ଶକ୍ତିଦାତା, ସୁଖ ଶାନ୍ତି ପ୍ରଦାୟକ, ବିଘ୍ନ ବିନାଶକ, ଗଣଙ୍କର ପତି ଏବଂ ଅଗ୍ରପୂଜ୍ୟ। ଆଉ ଏକ ଅର୍ଥରେ ଗଣ ଶବ୍ଦର ଗ ଅର୍ଥ ହେଲା ବୁଦ୍ଧି ଏବଂ ଣ ଅର୍ଥ ହେଲା ବିଜ୍ଞାନର ପ୍ରତୀକ। ତେଣୁ ଶ୍ରୀ ଗଣେଶ ହେଲେ ବୁଦ୍ଧି ଓ ବିଜ୍ଞାନର ଠାକୁର। Bureau report, Kalinga today live.